ଗବାଇଙ୍କ ପରେ ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। ଆଠଗଡ଼ ପରେ ବଡ଼ମ୍ବା, ଆଉ ଗୁରୁଡ଼ଝାଟିଆ ପରେ ଜୋଡ଼ୁମ। ସମବାୟ ବିଭାଗରେ ବଡ଼ କେଳେଙ୍କାରୀ, ନୂଆ ପୁରୁଣା କରିବା ଆଳରେ ଚାଷୀଙ୍କୁ ଲଗାଯାଇଛି ଚୂନ। ସେ ଚାଳିଶ ଚାଳିଶ କରିକି ତିନି ଥର ଲକ୍ଷେ କୋଡ଼ିଏ ହଜାର ଉଠେଇ ନେଇଛନ୍ତି। ଆଠ ହଜାର ନେଇଥିଲି, ଆଠ ହଜାର ରୁ ମୋର ହେଇଛି ପଞ୍ଚାନବେ ହଜାର। ଆଉ ଚାଷୀଙ୍କ ଅଜାଣତରେ ଚାଷୀଙ୍କୁ ଠେଲି ଦିଆଯାଇଛି ଋଣ ଜାଲକୁ, ଆଉ ଏ ଋଣ ଜାଲରେ ଏବେ ଶହ ଶହ ଚାଷୀ। ସେପଟେ ସମବାୟ ବିଭାଗର କର୍ମଚାରୀ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଏପରି ଅଭିଯୋଗ ବଡ଼ମ୍ବାରୁ ଆସିବା ପରେ ଏବେ ଚର୍ଚ୍ଚାକୁ ଆସିଛି ପୂର୍ବତନ ମନ୍ତ୍ରୀ ତଥା ପାୱାର କରିଡର ପାୱାରଫୁଲ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସମବାୟ ବିଭାଗର କର୍ମଚାରୀଙ୍କୁ ଘେରିଛନ୍ତି ଚାଷୀ ଆଉ ମାଗୁଛନ୍ତି ନିଜର ହିସାବ। କାହାର ଚେକ୍ରେ ଜାଲିଆତି ତ ଆଉ କାହାର ବ୍ୟାଙ୍କ ପାସବୁକ୍ ନାହିଁ, ଆଉ କାହାର ପାସବୁକ୍ କଟାକଟି ହୋଇ କରାଯାଇଛି ବ୍ୟାପକ ଜାଲିଆତି। ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ। ଆମର ରାଜାଶୟ ଅଛନ୍ତି ଜଣେ ମେନ୍ ଲୋକ ମନ୍ତ୍ରୀ, ସିଏ ଆର ବିହିତ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ନେଉନାହାନ୍ତି, ଲୋକ ହନ୍ତସନ୍ତ ଏଇ ରାସ୍ତାରେ ବୁଲି ମରୁଛନ୍ତି। ତେଣୁ ଆମର ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେ ବି ତାଙ୍କ ବ୍ଲକର କଥା କିଛି ବୁଝିବା ଦରକାର ନାହିଁ, ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର କୌଣସି ଅବଦାନ ନାହିଁ, ତାଙ୍କର ବି ଏଥିରେ ଭାଗଦାର ଅଛି ବୋଲି ଆମେ ବୁଝିପାରୁଛୁ। ସେ ତ ବାରମ୍ବାର ତାଙ୍କର ସେ ଉଠାଉଛନ୍ତି, ଇଏ କରୁଛନ୍ତି, ଆମକୁ ପଇସା ଦେଉନାହାନ୍ତି। ମୁଁ କୋଡ଼ିଏ ହଜାର ଲୋନ୍ କରିଥିଲି, ପନ୍ଦର ହଜାର ମୁଁ ଦେଲି, ପାଞ୍ଚ ହଜାର ନେଇଛନ୍ତି, ଆଉ କ'ଣ ମୋର ବୟାନବେ ହଜାର ପକେଇଛନ୍ତି, ଆମେ କେମିତି ସୁଝିବୁ। ସମବାୟ ବିଭାଗରେ କେଳେଙ୍କାରୀ, ସାରା ରାଜ୍ୟରେ କାୟା ମେଳାଇଛି କେଳେଙ୍କାରୀର ଲମ୍ବା ତାଲିକା। ଖୋଦ ସମବାୟ ମନ୍ତ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀର ଗୁରୁଡ଼ଝାଟିଆରେ ହୋଇଥିଲା ବଡ଼ ସ୍କାମ, ଆଉ ବିବାଦକୁ ଆସିଥିଲେ ଖୋଦ ସମବାୟ ମନ୍ତ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ରାଣେନ୍ଦ୍ର ଓ ବୀରେନ୍ଦ୍ରଙ୍କ ଯୋଡ଼ିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ, ଆଉ ଏ ଘଟଣା ମନରୁ ଯାଇନଥିବା ବେଳେ ଏବେ ରାଜାଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଦେବୀ ପ୍ରସାଦ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାକୁ ଆସିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଖାତା ମାଗି ମାଗି ଆମକୁ କେବେ ସେ ଦେଉନାହାନ୍ତି, ଆଜି ଦେବୁ କାଲି ଦେବୁ ପରଦିନ ଦେବୁ, ମାନେ ଧର ଆସିଲେ ଆମେ ଦେବୁ, ଆଉ ଚାରି ଦିନରେ ଦେବୁ। ଆମେ ତ ହେଲୁ ଗରିବମାନଙ୍କୁ, ଆମେ କେଉଁଠୁ ଆଣିକି ଦେବୁ? ଆମେ ତ କେହି ନାହାନ୍ତି ନା, ଆମେ ଜିନିଷ ଆମେ ପଇସା ତ ଆମେ ସୁଝି ପାରିବୁନି। କାହାଠୁ କେହି ଦସ୍ତଖତ ନାହିଁ, କିଛି ନାହିଁ, ନୂଆପଣା କରିନାହିଁ, ହେଲେ ଖାତା ମାଗିଲା ବେଳକୁ କହିଲେ ଆମେ ନୂଆପଣା କରିବୁ, ଆଉ କ'ଣ ତୁମର ଖିଲାପି ହେଇଯିବ ନହେଲେ ଏବେ କହୁଛି ଆଉ। ରାଜ୍ୟ ସରକାରଙ୍କ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ, ଚାଷୀଙ୍କୁ କରାଯାଇଛି ଶୋଷଣ। ଅସନ୍ତୋଷ ଝାଡ଼ିଛନ୍ତି କେନ୍ଦ୍ରାପଡ଼ାରେ ଖୋଦ ଶାସକ ଦଳର ଏକାଧିକ ବିଧାୟକ। ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୂର୍ବତନ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆଠଗଡ଼ ଦୁର୍ନୀତି ଅପେକ୍ଷା ଆହୁରି ଅଧିକ ଗୁରୁତର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଜ୍ଞାତସାରରେ ଏଇଭଳି ଘଟଣା ଘଟିଚାଲିଛି ସାରା ଅବିଭକ୍ତ କଟକ ଜିଲ୍ଲାରେ। ଆଉ ଏବେ ବଡ଼ମ୍ବାରେ କୋଟି କୋଟି ଟଙ୍କାର ସ୍କାମ ହୋଇଥିବା ଅଭିଯୋଗ ପରେ ଏବେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।